ओम क्लीं कृष्णा गोविंदाय गोपीजन बल्लभाय नमः। जय गुरु। भगवान कुशासନରେ ବସିକିନା ଧ୍ୟାନ ଜପ କେମିତି କରିବା ସେ ବିଷୟରେ କହିଲେ, ମନକୁ କେମିତି ସଂଯମ କରିବା ସେ ବିଷୟରେ କହିଲେ, ଏବଂ ତାପରେ ସେ ଆଉ ଗୋଟେ ସୁନ୍ଦର ଜିନିଷ କହୁଛନ୍ତି, ଯୁଞ୍ଜନ ଏବଂ ସଦାତ୍ମାନମ ଯୋଗୀ ନିୟତ ମାନସଃ ଶାନ୍ତି ନିର୍ବାଣ ପରମାମ ମତ୍ ସଂସ୍ଥାମ ଅଧିଗଚ୍ଛତି। ମାନେ କାଲି ହିଁ ଆଲୋଚନା କରିଥିଲେ, ମନକୁ ବଶ କରୁଥିବା ଯୋଗୀ ଏହିପରି ଭାବରେ ଆତ୍ମାକୁ ନିରନ୍ତର ମୋର ଅର୍ଥାତ୍ ପରମେଶ୍ୱରଙ୍କ ସ୍ୱରୂପରେ ଲଗାଇ ମୋଠାରେ ଥିବା ପରମ ଆନନ୍ଦର ପରକାଷ୍ଠ ରୂପକ ଶାନ୍ତି ପ୍ରାପ୍ତ ହୁଅନ୍ତି। ଆର ଅର୍ଥ କ'ଣ? ଆର ଅର୍ଥ ହେଲା, ମାନେ କାଲି ଆମେ ଆଲୋଚନା କରିଥିଲେ ଯେ ଆପଣ ଯଦି ଭଗବାନଙ୍କର ସ୍ୱାଦ ଟିକେ ପାଇଗଲେ, ତାହେଲେ ଆପଣଙ୍କ ଅନ୍ୟ କେଉଁ ସ୍ୱାଦ ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। ସେଥିପାଇଁ ଯେ ପରଫେକ୍ଟ ସନ୍ନ୍ୟାସୀ ସିଏ ମାନେ ଆକ୍ଚୁଆଲି ଏତେ ଆମର ଏ ଲୋକାଲ ବା ଆମର ସାଂସାରିକ ଗୀତ, ସାଂସାରିକ ସଙ୍ଗୀତ, ସାଂସାରିକ ହାସ୍ୟ କଳା, ସାଂସାରିକ ନୃତ୍ୟ ସଙ୍ଗୀତରେ ସିଏ ଏତେ ଆଗ୍ରହୀତ ରୁହନ୍ତି ନାହିଁ। ଯଦି ଯେତେବେଳେ ସେ ସମାଧିରେ ଥିବେ, କୌଣସି ତପସ୍ୟାରେ ଥିବେ, ଏତେ ଆଗ୍ରହୀତ ରୁହନ୍ତି ନାହିଁ। ଆଉ ଯଦି କୌଣସି କାରଣବଶତଃ ଏ ସମାଜର କୌଣସି ବଜାର, ସମାଜର କୌଣସି ଅଫିସ କାର୍ଯ୍ୟାଳୟକୁ ଯଦି ସନ୍ନ୍ୟାସୀଙ୍କୁ ଯିବାକୁ ପଡ଼ିଲା, ତାହେଲେ ନିଜର ବ୍ୟକ୍ତିଗତ କାମ ବା କୌଣସି ସାମାଜିକ କାର୍ଯ୍ୟ ପାଇଁ ଯଦି ବି ଗଲେ, ଆଉ ତାଙ୍କ ନଜରରେ ଧରାଯାଉ କୌଣସି ମାନେ ଏଇଭଳି ସାଂସାରିକ ଜିନିଷ ତାଙ୍କ ହାବୁଡ଼େ ପଡ଼ିଲା, ତାହେଲେ ମଧ୍ୟ ସେ ଆଟ୍ରାକ୍ଟ ହେବେ ନାହିଁ। ଯେମିତିକି ଆପଣ ଦେଖନ୍ତୁ, ଯଦି ଆମ ପାଖରେ ପଇସା ନାହିଁ, ଆମ ପାଖରେ କେବଳ ନାଇଁକି ଧରାଯାଉ ଅଛି 50 ଟଙ୍କା, ଆମକୁ ବହୁତ ଜୋରେ ଭୋକ ଲାଗିଲା, ତ ଆମେ କ'ଣ କରିବା ନା ଯାହା 50 ଟଙ୍କାର ବଜେଟ୍ ଭିତରେ ଅଛି ତାହା ହିଁ ଆମେ ଖାଇବା ପାଇଁ ଖୋଜିବା ମାର୍କେଟ ଭିତରେ। କିନ୍ତୁ ତା ଭିତରେ ଜୋରେ ଭୋକ ଲାଗୁଛି, ଆପଣ ଅବଭିୟସଲି ଖୋଜିବେ ଯେ 50 ଟଙ୍କା ଭିତରେ ହିଁ ଯାହା ଖାଇବାକୁ ମିଳିବ, ଆଉ ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚର ଆପଣଙ୍କ 50 ଟଙ୍କା ହିଁ ଅଛି, ତାଠୁ ଅଧିକ ଆପଣ ଖର୍ଚ୍ଚ କରିପାରିବେ ନାହିଁ। ସେ ଜାଗାରେ ବହୁତ ଭିଭିଆଇପି ରେଷ୍ଟୁରାଣ୍ଟ ଯେତେ ବି ଥିଲେ ମଧ୍ୟ ଆପଣ ସିଆଡ଼କୁ ଆଟ୍ରାକ୍ଟ ହେବେ କି? କାହିଁକିନା ଆପଣଙ୍କୁ ଜୋରେ ଭୋକ ଲାଗୁଛି, ଆଟ୍ରାକ୍ଟ ହେବା ପାଇଁ ବି ସମୟ ନାହିଁ। ଠିକ୍ ସେଇଭଳି ଯଦି ଜଣକୁ ନାଇଁକି ନିଜର ମୂଳ ଲକ୍ଷ୍ୟ ପତା ମାନେ ଜଣା ପଡ଼ିଗଲା ଯେ ମୋତେ ସେ ଜାଗାକୁ ଯିବାର ଅଛି, ଆଉ ସେ ଜାଗାର ଲୋକେସନ ବି ଜଣା ଅଛି, ତାହେଲେ ଆପଣ ସେ ଜାଗାକୁ ସ୍ପିଡରେ ଯିବେ। ଆଉ ଗଲା ସମୟରେ ବାଟରେ ଯାହା ବି ଆସୁ ଆପଣ ତାକୁ ଅନେଇବେ ବି ନାହିଁ, କାହିଁକି ନା ଆପଣଙ୍କ ଅନାବଶ୍ୟକ ନା, ଆପଣଙ୍କୁ ସେଟା ଦରକାର ନାହିଁ, ଆପଣଙ୍କୁ ଜରୁରତ ନାହିଁ। କିମ୍ବା ଏମିତି ବି ଏକ୍ଜାମ୍ପଲ ନିଅନ୍ତୁ, ଆପଣଙ୍କୁ କେବଳ ଆପଣଙ୍କର ସେଇ ଚିହ୍ନା ଦୋକାନକୁ ହିଁ ଯିବାର ଅଛି, ଆଉ ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ଅଛି ଯେ ସାଇଟ୍ରେ ଥିବା ଅନ୍ୟାନ୍ୟ 5 ଷ୍ଟାର ହୋଟେଲକୁ ଯାଇପାରିବେ, କିନ୍ତୁ ଆପଣଙ୍କୁ ସେଇ ଚିହ୍ନା ଦୋକାନକୁ ହିଁ ଯିବାର ଅଛି, ତାହେଲେ ସେ ଜାଗାରେ ମଧ୍ୟ ଆପଣ ଯଦି କନଫର୍ମ ଯେ ଆପଣ ସେ ଜାଗାକୁ ଯିବାକୁ ଚାହାନ୍ତି, ତାହେଲେ ବାଟରେ ଅନ୍ୟ କୌଣସି ଦୋକାନ ପ୍ରତି ଆପଣ ଆଟ୍ରାକ୍ଟ ହେବେ କି? କାହିଁକିନା ଆପଣ କନଫର୍ମ ଅଛନ୍ତି ଯେ ଆପଣ ସେ ଜାଗାକୁ ଯିବେ, ତ ଆପଣ ଆଟ୍ରାକ୍ଟ ହେବେ ନାହିଁ। କିନ୍ତୁ ଯଦି ଆପଣ ଆଟ୍ରାକ୍ଟ ହେଇ ଅନ୍ୟ କେଉଁ ଜାଗାକୁ ପଳେଇଲେ, ତାହେଲେ ତାର ଏକ୍ଜାମ୍ପଲଟା ଆମେ କେଉଁ ରୂପରେ ନେଇପାରିବା ନା, ବ୍ୟକ୍ତି ଭଗବାନଙ୍କ ସାଧନା କରୁଥିଲା, କିନ୍ତୁ ସାଧନା ସମୟରେ ଅନ୍ୟାନ୍ୟ ଅପ୍ସରୀ, ଗନ୍ଧର୍ବ ବା ଅନ୍ୟାନ୍ୟ ପ୍ରକାର ସିଦ୍ଧି ପାଇଁ ବୋଲି ସେ ମଝିରେ ଆଟ୍ରାକ୍ଟ ହେଲା, ଆଉ ଭଗବାନଙ୍କ ସାଧନା ଅଟକେଇକିନା ଅନ୍ୟାନ୍ୟ ସିଦ୍ଧି ଆଡ଼କୁ ସେ ପଳେଇଲା। ସେଇଭଳି ଆମେ ଏକ୍ଜାମ୍ପଲ ନେଇପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଦୁଃଖ ମିଳିଲା ପରେ, ବା ସେଠି ଭଲ ଖାଇବା ନ ମିଳିଲା ପରେ, ବା କିଛି ଖାଦ୍ୟ ଫୁଡ ପଏଜନିଂ ହେଲା ପରେ ସେ ବ୍ୟକ୍ତିକୁ ତାର ଚିହ୍ନା ପରିଚୟ ଦୋକାନ କଥା ମନେ ପଡ଼ିଲା। ଯେମିତିକି ବ୍ୟକ୍ତିମାନେ, ବହୁତ ସାଧକମାନେ କୌଣସି ସିଦ୍ଧି ପାଇସାରିଲା ପରେ ମଧ୍ୟ ଶାନ୍ତି ପାଇପାରନ୍ତିନି ବୋଲି ସେମାନେ ପୁଣି ଥରେ ତାଙ୍କର ପୁରୁଣା ସାଧନା କଥା ମନେ ପକାନ୍ତି, ଯେ ପୁରୁଣା ସମୟରେ ମୁଁ ସାଧନା କରୁଥିଲି, ସିଦ୍ଧି ନଥିଲା, ମାତ୍ର ମୋ ପାଖରେ ମାନସିକ ଶାନ୍ତି ଥିଲା, ଆଉ ମୁଁ ଇଷ୍ଟ ଦେବତାଙ୍କର ପାଖାପାଖି ଥିଲି, କିନ୍ତୁ ବର୍ତ୍ତମାନ ମୁଁ କ'ଣ କଲି ନା ଇଷ୍ଟ ଦେବତାଙ୍କ ଠାରୁ ତାଙ୍କର ଆଶୀର୍ବାଦ ଜାଗାରେ ତାଙ୍କର ସିଦ୍ଧି ମାଗିଦେଲି। ତ ବର୍ତ୍ତମାନ ସିଦ୍ଧି ମୋ ପାଖରେ ଅଛି, କିନ୍ତୁ ଇଷ୍ଟ ଦେବତା ମୋ ପାଖରେ ନାହାନ୍ତି, ତ କଣ୍ଡିସନାଲ ସିଦ୍ଧି ହେଇଗଲା, ଅନକଣ୍ଡିସନାଲ ମିଳିନି ନା। ତ ସେଥିପାଇଁ ବୋଲି ଏଇଠୁ ଆମେ କ'ଣ ବୁଝିଲେ ଯେ ଭଗବାନଙ୍କୁ ବା ଯେଉଁ ଜିନିଷଟା ଆପଣଙ୍କର ପ୍ରିୟ ହୋଇଯାଇଛି, ଅବଭିୟସଲି ସେଇ ଜିନିଷରେ ଆମର ଧ୍ୟାନ ଯିବ। ଆଉ ସେଇ ଜିନିଷ ମାନଙ୍କ ମଧ୍ୟରୁ ଯଦି ପରମେଶ୍ୱରଙ୍କର ଜିନିଷରେ ଆପଣଙ୍କର ଧ୍ୟାନ ହୋଇଯାଇଛି, ତାହେଲେ ଆପଣ ପରମାନନ୍ଦର ପରକାଷ୍ଠ ରୂପକ ଶାନ୍ତି ପ୍ରାପ୍ତ ହେଇପାରିବେ। ନାତ୍ୟ ସ୍ନତସ୍ତୁ ଯୋଗାସ୍ତି ନ ଚେକାନ୍ତ ମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ହେ ଅର୍ଜୁନ, ଯିଏ ବହୁତ ଭୋଜନ କରେ କିମ୍ବା ଯେ ଆଦୌ ଭୋଜନ କରେ ନାହିଁ, ଯେ ବହୁତ ଶୁଏ ଏବଂ ଯେ ଆଦୌ ଶୁଏ ନାହିଁ, ତାହା ଦ୍ୱାରା ଏହି ଯୋଗ ସିଦ୍ଧ ହୁଏ ନାହିଁ। ମାନେ ଆମେ ବେଶୀ ଶୋଇବାର ହବନି, କାହିଁକି ନା ବିଜ୍ଞାନ କହୁଛି ଯଦି ଆମେ ବେଶୀ ଶୋଇବା ତାହେଲେ ଆମ ସେଲ୍ରେ କ'ଣ ହେବ, କାର୍ବନ ଡାଇଅକ୍ସାଇଡ୍ ବଢ଼ିଯିବ, ଅକ୍ସିଜେନ୍ କମିଯିବ, କାହିଁକିନା ଫ୍ରେଶ୍ ଏୟାର ଆମେ ଅନେଇଲେନି ନା, ଆମେ ଗୋଟେ ଜାଗାରେ ଷ୍ଟକ୍ ହେଇକିନା ରହିଲେ। ଆଉ ଯଦି କମ୍ ଶୋଇବା ତାହେଲେ ଦେହରେ ସେଲ୍ ହିଁ ତିଆରି ହେବନି। ଆଉ ଆମେ ଜାଣିଛେ, ବାୟୋଲୋଜି ଆମେ ସମସ୍ତେ ପଢ଼ିଛେ ଯେ କୋଷ ହେଲା ଜୀବନର ଏକକ, ତେଣୁ ଆମେ ଯଦି ନାଇଁକି ଦେହରେ କୋଷ ହିଁ ତିଆରି ହେବନି, ପ୍ରତିଦିନ ପୁରୁଣା କୋଷ ମରନ୍ତି, ନୂଆ କୋଷ ତିଆରି ହୁଅନ୍ତି, ଆମେ ସମସ୍ତେ ବିଜ୍ଞାନରେ ପଢ଼ିଛେ। ତ ଅବଭିୟସଲି ଯଦି ଆମ ଦେହଟା ସୁସ୍ଥ ରହିବା ପାଇଁ ବୋଲି ସଫିସିଏଣ୍ଟ ଶୋଇଲେ ଦେହଟା କୋଷ ଭଲ ତିଆରି ହେବ, ମାଂସପେଶୀ କୋଷ, ବ୍ରେନ୍ କୋଷ, କି ପାକସ୍ଥଳୀ କୋଷ, ବିଭିନ୍ନ ପ୍ରକାର ସବୁ କୋଷ ଅଛି ଆମ ଦେହରେ।
तैयारी हेले कौन हम ता परदिन आमको काम करने बोले कोश मैंने शक्ति जोगाइबे कि जदि आम भलसे खाइबानी भलसे शोइबानी तार साधना करवा केमती भगवान को पाइबा दूर कथा डेली लाइफ काम ही आम कर आ भगवान कम तो बहुत बड़ बड़ साधना करा पड़े आरंभटा सीना साधारण हुए कि आगू जाके आपको डीप साधना करा पड़ो ना डीपली 8 घंटा 7 घंटा पंडे ध्यान में बसवाक पड़ो आटा भी जबरदस्ती नुह आपको मजा लगुव आप बसवे तो मजाटा केत लगे जिते आप देह को सजा हो नत मजा लगे ना तो सजाटा केत हम जिते आप देहर केयर ने आउ केयरटा केमी नहीं पारे ना बेसी भोजन करने को हम ना कि कम भी भोजन करा पड़ो ना आदौ भोजन जी कर माने करवा कि आदौ करवा ना ये बंद करवा ना आज बहुत शोब कि आदौ शोब ना यही भाव में जोग सिद्ध हम ना भगवान श्रीकृष्ण आगुरी कहते तेणु भजन और शयन को लेकिन भगवान श्रीकृष्ण प्राक्टिकाली कहते जे बहुत शोवा लोकर केबे भी कि बहुत न शोवा लोकर ध्यान जोग सिद्ध हेब नाही कारण इंद्रिय और प्राण शिथिल हो जाए दुर्बल हो जाए युक्ताहार विहारस्य युक्त चेष्टस्य कर्मसु युक्त स्वप्नावबोधस्य योगो भवति दुःखः एही दुःख नाशनकारी जोग तो यथायोग्य आहार विहार करुवा लोकर आउ कर्म करने को यथायोग्य चेष्टा करुवा लोकर यथायोग्य शोथुवा यथायोग्य चेउथुवा लोकर ही सिद्ध हुए बाकी अन्य मानकर यही भली जोग सिद्ध हुए नहीं तार तो भगवान श्रीकृष्ण डायरेक्ट कहीदेले यही जोगटा दुख नशाकारी माने यही जोगटा कले ध्यान जोगटा जो भली आसन पकईकि भगवान करने कहले जदि आम ये जोग करुचे ताले जोगटा दुख नाशकारी किंतु ये जोग कौ मैंने करें भगवान कहले ना जो अत्यधिक आहार करूँ अत्यधिक भोजन करूँ पेट ये कहबे बेल्ट खोलिकी तंटी पर्यंत लोक खाइबे भोजी रे तो यही खाइबा को हम ना कि पूरा आदौ खाइबे ना से भी हम ना तो आहार विहार बालांस रे करवा समतुल अवस्था यथायोग्य शोवा यथायोग्य चेइबा यही भाव में रही आमर जोग प्राक्टिस कले सिद्ध हम जदा विनियतम चित्त मात्मनैवावतिष्ठते निस्पृहो सर्वकामेभ्यो युक्त इत्युच्यते तदा अत्यंत वशीभूत हेउथिबा चित्त जेतेबेले परमात्मा ठारे ही भल भाव अवस्थान करे सेतेबेले सकल भोगरु निस्पृह पुरुष जोगयुक्त हुअन्ति बोली कहुए अर्थात अत्यंत वशीभूत होइथिबा चित्त वशीभूतटा कौ रूप माया रे ना परमात्मा रे ना भगवान कहते अन्वय विनियतम माने अत्यंत वशीभूत होइथिबो कार कथारे वशीभूत होइथिबो ना ईश्वरीय कथार वशीभूत होइथिबो आ ईश्वरीय कथार वशीभूत केमिति हेबो क्वेश्चन पचारंतु आपणक मन ईश्वर जिनस केमती लगे बारंबार आम जार प्रशंसा शुणु जहाँ विषय बड़ बड़ कथा शुणु आमर मन सियाड़े अट्राक्ट हो जाए जदि आम भगवत पुराण रामायण यह सब जो आलोचना करवा गीता सबुदिन आलोचना करवा ताले श्रीकृष्ण इंप्रेसनटा आम मन में अधिक खेली विष्णु शक्ति शिव शक्ति दुर्गा शक्ति जो अच्छी शक्ति से सब सुप्रीम लॉर्डर पावर जाक आम मन में सब छाई यही चक्कर में कौन हम ना भगवान को इंप्रेसन नहीं आम मन में ना कि अधिक रहा प्रत्येक परिस्थिति भगवान प्रति आम भरोसा बढ़ीज यह द्वारा कौन हम ना आमर जो चित्त अच्छी से भगवान कथा को लेकिन बसीभूत होना रहा द्वारा भगवान कहले यही भाव में जो साधना कर ध्यान कले अत्यंत बसीभूत होता चित्त यही भाव में परमात्मा ठारे ही भल भाव में अवस्थान जदि करदेला ताहले सेतेबेले सकल प्रकार भोगरु से निस्पृह पुरुष जोगयुक्त हुअन्ति बोली कह जाई परिबो माने आपण जे थरे जोगयुक्त हो गले जोगयुक्त जेपर्यंत हो ना प्राक्टिस चली से पर्यंत ही समस्या अच्छी जेबे जोगयुक्त हो गले तापर आ समस्या हेनी से विश्वामित्र आप देखिए जे हिस्ट्री देखिए से जोगयुक्त हवा को जाऊले जस्ट हवा को जाऊले ही मात्र नहीं से समय मेनका आसिले आ गड़बड़ हो गला कि जदि जोगयुक्त हो जाते ये प्रोब्लेम ही ना आउ जिते बड़े सेकेंड टाइम से प्रैक्टिस कले आउ जोगयुक्त हो गले कौन है स्वयं वेदमाता गायत्री अक्षर ब्रह्म को से वेदर प्रकट करना संसार को देले ओम भू ओम भुव ओम स्वः ओम मह ओम जन ओम तप ओम सत्यम ओम तस्वीतुर्वरेण्यम भर्गो देवस्य धीमहि धियो यो नः प्रचोदयात् ओम तो ये विश्वामित्र ऋषि महर्षि देवर्षि महर्षि केतबेले ये जिन आनी पारे
ବ୍ରହ୍ମର୍ଷି ବ୍ରହ୍ମର୍ଷି ହେଇଗଲେ ସେତେବେଳେ ସେ, ଆଉ ମହର୍ଷି ନୁହଁ ବ୍ରହ୍ମର୍ଷି। କାହିଁକିନା ସ୍ୱୟଂ ବ୍ରହ୍ମ ମା ଗାୟତ୍ରୀ ସୂର୍ଯ୍ୟଙ୍କର ଆଧ୍ୟାତ୍ମିକ ଶକ୍ତି। ଆମେ କହୁନେ ଯେ ବିଷ୍ଣୁଙ୍କର ଗାୟତ୍ରୀ, ଶିବଙ୍କର ଗାୟତ୍ରୀ, ରାମଙ୍କର ଗାୟତ୍ରୀ, ସୀତାଙ୍କର ଗାୟତ୍ରୀ, ବୃନ୍ଦାବତୀଙ୍କର ଗାୟତ୍ରୀ, ହନୁମାନଙ୍କର ଗାୟତ୍ରୀ, ଶ୍ରୀକୃଷ୍ଣଙ୍କର ଗାୟତ୍ରୀ, ରାଧାଙ୍କର ଗାୟତ୍ରୀ, ଗାୟତ୍ରୀଙ୍କର ଗାୟତ୍ରୀ, ସାବିତ୍ରୀ, ସାବିତ୍ରୀଙ୍କର ଗାୟତ୍ରୀ। ତ ଗାୟତ୍ରୀ କାହିଁ ୱାର୍ଡ ଯାହା ଲାଗୁଛି, କାହିଁକିନା ସମସ୍ତଙ୍କର ଏଣ୍ଟାୟାର ୱାର୍ଲଡ ଯେତିକି ବି ଭଗବାନଙ୍କର ରୂପ ଅଛି, ସ୍ପିରିଚୁଆଲ ରୂପ ଅଛି, ସେ ସବୁ ଯାକ ରୂପର ଶକ୍ତିଟା କିଏ ରିପ୍ରେଜେଣ୍ଟ କରନ୍ତି? ସମସ୍ତଙ୍କର ଶକ୍ତିକୁ ରିପ୍ରେଜେଣ୍ଟ କରନ୍ତି ଭଗବାନ ସୂର୍ଯ୍ୟ। ଭଗବାନ ସୂର୍ଯ୍ୟଙ୍କର ଜ୍ୟୋତି, ସେଥିପାଇଁ ସେ ହେଲେ ଗ୍ରହ ରାଜା। ଆଉ ଭଗବାନ ସୂର୍ଯ୍ୟଙ୍କର ଜ୍ୟୋତି ଶକ୍ତିକୁ କିଏ ରିପ୍ରେଜେଣ୍ଟ କରନ୍ତି? ନା ମା ଗାୟତ୍ରୀ, ସାବିତ୍ରୀ ବୋଲି ଆମେ କହିଥାଉ। ସେଥିପାଇଁ ବୋଲି ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ, ସବିତୃ ସୂର୍ଯ୍ୟ ନାରାୟଣ ଓମ୍ ସବିତ୍ରେ ନମଃ ବୋଲି କହୁଛେ। ସେଥିପାଇଁ ଯେ ଆମେ ଗାୟତ୍ରୀ ମନ୍ତ୍ର ପଢୁଛେ, ସାବିତ୍ରୀ ମନ୍ତ୍ର ପଢୁଛେ, ଏଇଟା ଆକ୍ଚୁଆଲି ବାସ୍ତବରେ ସୂର୍ଯ୍ୟଙ୍କ ପ୍ରତି ହିଁ ପଢୁଛେ, ସୂର୍ଯ୍ୟଙ୍କ ପାଇଁ ହିଁ ପଢୁଛେ। ଆଉ ଏହା ଦ୍ୱାରା ଇମ୍ପ୍ରେସ୍ କିଏ ହୁଅନ୍ତି? ନା ମା ଗାୟତ୍ରୀ ବା ମା ସାବିତ୍ରୀ ହୁଅନ୍ତି। ଆଉ ଆମ ପ୍ରାର୍ଥନା ସେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚାଇ ଦେବେ। ତେଣୁ ଆମ ପ୍ରାର୍ଥନା ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବା ଦ୍ୱାରା ସୂର୍ଯ୍ୟଙ୍କ ଜ୍ୟୋତି ଶକ୍ତି ପ୍ରତ୍ୟେକ ଦେବାଦେବୀ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖରେ ପହଞ୍ଚାଇବ। ସେଥିପାଇଁ ସୂର୍ଯ୍ୟଙ୍କ ଅନ୍ୟ ନାଁ ହେଲା ବିରଞ୍ଚି ନାରାୟଣ। ବିରଞ୍ଚି ମାନେ ବ୍ରହ୍ମା, ନାରାୟଣ ମାନେ ବିଷ୍ଣୁ। ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ବିରଞ୍ଚି ମାନେ ବ୍ରହ୍ମା, ନାରାୟଣ, ଶଙ୍କର ମାନେ ଶିବ, ତଥା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଭଗବାନ ସୂର୍ଯ୍ୟଙ୍କର ପାଖରେ ଆମର ପ୍ରାର୍ଥନା ପହଞ୍ଚିବା ପାଇଁ ଗାୟତ୍ରୀ ମାତା ହେଲେ ଗୋଟେ ମାଧ୍ୟମ। ଆଉ ଗାୟତ୍ରୀ ମାନେ ସବୁଠୁ ବେଷ୍ଟ ମାଧ୍ୟମ। ଆଉ ତାଙ୍କର ଶକ୍ତିକୁ ଯୋଗଯୁକ୍ତ ହେଇକିନା ବିଶ୍ୱାମିତ୍ର ଋଷି ପୃଥିବୀକୁ ଆଣିଲେ। ଆଉ ଯେତେବେଳେ ସେ ଯୋଗଯୁକ୍ତ ହେଇଗଲେ, ତାପରେ କୌଣସି ବି ଅପ୍ସରୀ ବା କୌଣସି ବି ଦେବତା ସାହସ କରିଛନ୍ତି କି ଯେ ତାଙ୍କୁ ଆଟ୍ରାକ୍ଟ କରେଇକିନା ପୁଣି ଏଥରେ ସଂସାର ଆଡ଼କୁ ଆଣିବା ପାଇଁ ବୋଲି? କରିପାରିନାହାନ୍ତି, ହବନି। କାହିଁକି ନା ଯେତେବେଳେ ଆପଣ ଯୋଗଯୁକ୍ତ ହେଇଗଲେ ତାପରେ ଆଉ ସମସ୍ୟା ନାହିଁ। ଆପଣ ଚାହିଁଲେ ବି ଭୋଗ ବିଳାସ କରିପାରିବେନି, ଆପଣଙ୍କ ଭୋଗ ବିଳାସ ପରମାତ୍ମାରେ ହିଁ ରହିବ। ସେଥିପାଇଁ ତାଙ୍କର ଏକ୍ସପିରିଏନ୍ସ ଆଉ ଅନୁଭୂତିକୁ ଆଖି ଆଗରେ ରଖିକିନା ସିଏ ରାମଚନ୍ଦ୍ର ଆଉ ଜନକ ଏବଂ ଦଶରଥ ତିନି ଜଣ ଯାକ ବସିଥିଲେ, ତାଙ୍କୁ ଡାଇରେକ୍ଟ କହିଲେ ଯେ ମନର ମାୟା ବହୁତ ପ୍ରବଳ ଅଛି, ସେଥିପାଇଁ ମନକୁ କେବେ ବି ଆମେ ପାରିପାରିବା ନାହିଁ। ସେଥିପାଇଁ ବୋଲି ମନକୁ ସବୁବେଳେ ଈଶ୍ୱରୀୟ ଚିନ୍ତାଧାରାରେ ଲଗାଇବା ଉଚିତ। ଏଇଭଳି ଭାବରେ କହିକିନା କିଛି କିଛି ରାମଙ୍କ ନାଁରେ ଭବିଷ୍ୟବାଣୀ ବିଶ୍ୱାମିତ୍ର ଦଶରଥଙ୍କୁ କରିଥିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଦଶରଥ ବି ଆଗରୁ ଜାଣିଥିଲେ ଯେ ରାମଚନ୍ଦ୍ରଙ୍କର ଏମିତି ବନବାସ ହେବ, ଏମିତି କଷ୍ଟ ହେବ। କିନ୍ତୁ ଏଇ ଜିନିଷ ଦଶରଥ କାହାକୁ ସେୟାର କରିନଥିଲେ। କାହିଁକି ନା ଦଶରଥଙ୍କୁ ବିଶ୍ୱାମିତ୍ର ଇଏ ସ୍ୱୟଂ ନାରାୟଣ କହିକିନା ଆଶ୍ୱସ୍ତି ଲାଭ କରନ୍ତୁ ବୋଲି କହିକିନା ତାଙ୍କୁ ଆଶ୍ୱସ୍ତି ଲାଭ କରାଇ ଦେଇଥିଲେ। ତେଣୁ ଦଶରଥ ଆଉ ଜନକ ମଧ୍ୟ ସେ ସମୟରେ ଯୋଗଯୁକ୍ତ ହୋଇଯାଇଥିଲେ। ଆଉ ଯୋଗଯୁକ୍ତ ବି ଲେଖା ହେଲା ଆମର 18 ନମ୍ବର ଶ୍ଲୋକରେ, ଅତ୍ୟନ୍ତ ବଶୀଭୂତ ହୋଇଥିବା ଚିତ୍ତ ଯେତେବେଳେ ପରମାତ୍ମାଙ୍କ ଠାରେ ହିଁ ଭଲ ଭାବରେ ଅବସ୍ଥାନ କରେ, ସେତେବେଳେ ସକଳ ଭୋଗରୁ ସେ ନିଷ୍ପୃହ ହୋଇଯାଆନ୍ତି। ତେଣୁ ସକଳ ଭୋଗରେ ତାଙ୍କର ମନ ରହିବ ନାହିଁ। ଆଉ ପୁରୁଷ ଯୋଗଯୁକ୍ତ ହୁଅନ୍ତି ବୋଲି କୁହାଯାଇପାରିବ। ଆଉ ଯୋଗଯୁକ୍ତ ହେଲେ ଦୁଃଖ ନାଶକାରୀ ହୁଏ, ଦୁଃଖ ନାଶନ ହୋଇଯାଏ। ଯଥା ଦୀପୋ ନିବାତସ୍ତୋ ନେଙ୍ଗନ୍ତେ ସ୍ୱପମା ସ୍ମୃତଃ ଯୋଗୀନୋ ଯତଚିତସ୍ୟ ଯୁଞ୍ଜतो ଯୋଗମାତ୍ମନଃ। ପବନ ନଥିବା ସ୍ଥାନରେ ରହିଥିବା ଦୀପର ଶିଖା ଚଞ୍ଚଳ ହୁଏ ନାହିଁ, କାରଣ ପବନ ନାହିଁ। ତେଣୁ ଅବଭିୟସଲି ଦୀପ ଚଞ୍ଚଳ ହବନି, ତାର ଶିଖା ଚଞ୍ଚଳ ହବନି। ସେମିତି ପରମାତ୍ମାଙ୍କ ଧ୍ୟାନରେ ଲାଗିଥିବା ବ୍ୟକ୍ତି ପାଖରେ ମାୟାର ଅବସ୍ଥାନ ନାହିଁ, ସେଥିପାଇଁ ତାର ଚିତ୍ତ ମଧ୍ୟ ବିଭ୍ରାଟ ହବ ନାହିଁ। ସିଧା ଲଜିକ ଭଗବାନ ଏକ୍ଜାମ୍ପଲ ସହ ବୁଝେଇଦେଲେ। ଆମକୁ କିଛି ବୁଝିବା ଦରକାର ନାହିଁ, ଭଗବାନ ଡାଇରେକ୍ଟ ବୁଝେଇ ଦେଇଛନ୍ତି। ଏହା କେମିତି ହବ? ପବନ ଥିଲେ ହିଁ ଦୀପ ଏପଟ ସେପଟ ହବ, ଯଦି ପବନ ନଥିବ। ଏଠି ପବନ ମାନେ ମାୟା। ତେଣୁ ଆମ ଯଦି ପରମାତ୍ମାଠାରେ ଧ୍ୟାନ ଲାଗିଗଲା, ତାହେଲେ ମାୟାର ଅନୁପସ୍ଥିତି, ମାୟାର ଅନୁପସ୍ଥିତିରେ ଆମର ଯେଉଁ ଚିତ୍ତ ଅଛି ସେ ଦୋହଲିବନି, ଚିତ୍ତ ସ୍ଥିର ରହିବ। ଯତ୍ର ପରମତେ ଚିତମ୍ ନିରୁଦ୍ଧಂ ଯୋଗ ସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ଚନ୍ନାତ୍ମନି ତୁଷ୍ୟତି। ଯୋଗ ଅଭ୍ୟାସ ଦ୍ୱାରା ନିରୁଦ୍ଧ ହୋଇଥିବା ଚିତ୍ତ, ନିରୁଦ୍ଧ ମାନେ ମନ ଇଚ୍ଛା ମନ ତା କାମ କରିପାରିବ ନାହିଁ। କୌଣସି କାମ କରିବା ପୂର୍ବରୁ ବୁଦ୍ଧି ବିଚାରିକିନା କାମ କରିବା, ଲକ୍ଷ୍ୟ ଥରେ ଭାବିକିନା କାମ କରିବା, ଏଇଭଳି ଅବସ୍ଥାକୁ ମନ ପହଞ୍ଚିଗଲେ ସେହି ଅବସ୍ଥା କୁହାଯିବ ନିରୁଦ୍ଧ ଚିତ୍ତ। ତ ନିରୁଦ୍ଧ ଚିତ୍ତ କରିବାର ଲକ୍ଷ୍ୟ ହେଲା ଆମର ଯୋଗ ଅଭ୍ୟାସ ଦ୍ୱାରା ନିରୁଦ୍ଧ ହୋଇଥିବା ଚିତ୍ତ ଯେଉଁ ଅବସ୍ଥାରେ ଉପରତି ପ୍ରାପ୍ତ ହୋଇଯାଏ ଏବଂ ଯେଉଁ ଅବସ୍ଥାରେ ପରମାତ୍ମାଙ୍କ ଧ୍ୟାନରେ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ଦ୍ୱାରା ପରମାତ୍ମାଙ୍କୁ ସାକ୍ଷାତ କରି ସଚ୍ଚିଦାନନ୍ଦ ଘନ ପରମାତ୍ମାରେ ହିଁ ସନ୍ତୁଷ୍ଟ ହୋଇ ରହେ। ସୁଖମାତ୍ୟନ୍ତିକಂ ଯଦ୍ଯତ୍ ବୁଦ୍ଧିଗ୍ରାହ୍ୟ ମତୀନ୍ଦ୍ରିୟମ୍ ବେତି ଯତ୍ର ନ ଚୈବାୟମ୍ ସ୍ଥିତଃ ଚଳତି ତତ୍ତ୍ୱତଃ।
जं लब्ध्वा चापरं लाभं मन्यते नाधिकं ततः जस्मिन् स्थितो न दुखेन गुरुणापि विचाल्यते। अर्थात जोग अभ्यास द्वारा निरुद्ध होइथिबा चित्त ଯେଉଁ ଅବସ୍ଥାରେ ଉପରତି ପ୍ରାପ୍ତ ହୁଏ, ଉପରତି ମାନେ ଭଗବାନଙ୍କ ପାଖରେ ପହଞ୍ଚି ଯାଏ, ସେହି ଅବସ୍ଥାରେ ପହଞ୍ଚିଗଲା ପରେ ସେହି ସାଧକ ଦ୍ୱାରା ପରମାତ୍ମାଙ୍କ ଠାରେ ଧ୍ୟାନ ଲଗାଇବା ବହୁତ ସହଜ ହୋଇଯାଏ ଏବଂ ସେଇଭଳି ଭାବରେ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ଦ୍ୱାରା ପରମାତ୍ମାଙ୍କୁ ସାକ୍ଷାତ କରିବ ଏବଂ ସେହି ପୁରୁଷ ପରମାତ୍ମାଙ୍କୁ ସାକ୍ଷାତ କରି ପରମାତ୍ମାଙ୍କ ମଧ୍ୟରେ ହିଁ ସନ୍ତୁଷ୍ଟ ହୋଇ ରହେ। କେବଳ ବିଶୁଦ୍ଧ ଆଉ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଗ୍ରହଣ ଯୋଗ୍ୟ ଯେଉଁ ଇନ୍ଦ୍ରିୟ ଅତୀତ ଅନନ୍ତ ଆନନ୍ଦ ରହିଛି, ଯୋଗୀ ତାହାକୁ ଯେଉଁ ଅବସ୍ଥାରେ ଅନୁଭବ କରନ୍ତି, ସେହି ଅବସ୍ଥାରେ ଅନୁଭବ କରିସାରିଲା ପରେ ସେମାନେ ଆଉ ମାୟାରେ ପଡ଼ିବେ ନାହିଁ। ଯେଉଁ ଅବସ୍ଥାରେ ସ୍ଥିତ ହୋଇଗଲେ ଏହି ଯୋଗୀ ପରମାତ୍ମାଙ୍କ ସ୍ୱରୂପରୁ କଦାପି ବିଚଳିତ ହେବେ ନାହିଁ। ପରମାତ୍ମା ପ୍ରାପ୍ତି ରୂପକ ଯେଉଁ ଲାଭ ପ୍ରାପ୍ତ ହେଲେ ତାଠାରୁ ଅଧିକ ଅନ୍ୟ କୌଣସି ଲାଭ ଅଛି ବୋଲି ଯୋଗୀ ଆଉ ମାନନ୍ତି ନାହିଁ। ପରମାତ୍ମା ପ୍ରାପ୍ତି ରୂପକ ଯେଉଁ ଅବସ୍ଥାରେ ସ୍ଥିତ ହେଲେ ଯୋଗୀ ଅତିଶୟ ଦୁଃଖରେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ, କାହିଁକି ନା ସେମାନେ ପରମାତ୍ମା ପ୍ରାପ୍ତି ରୂପକ ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ଅତ୍ୟଧିକ ଦୁଃଖରେ ମଧ୍ୟ ବିଚଳିତ ହେବେ ନାହିଁ, ଯାହାକି ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ନିଦରେ ଶୋଇଥିଲେ କୌଣସି ବି ବ୍ୟକ୍ତି ଉଠେଇଲେ ଯେମିତି ଆମେ ବିରକ୍ତ ହଉ, ସେ ସୁନ୍ଦର ନାରୀ ହଉ, ସୁନ୍ଦର ପୁରୁଷ ହଉ, ନୃତ୍ୟ କଳା ସମ୍ପନ୍ନ ହଉ, କାମ କଳା ସମ୍ପନ୍ନ ହଉ, ହାସ୍ୟ କଳାକାର ହଉ ନା କାହିଁକି ଆମେ ବିଚଳିତ ହେବା ନାହିଁ, ନିଦକୁ ହିଁ ଭଲ ପାଇବା। ସେମିତି ପରମାତ୍ମାଙ୍କର ସୁଖରେ ଯେ ଅବସ୍ଥାନ ହେଇଗଲା, ସେ ସାଂସାରିକ ଦୁଃଖ ପ୍ରତି ବିଚଳିତ ହେବ ନାହିଁ। କାହିଁକି ନା ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଅହରହ ଭାବରେ ଅହୋରାତ୍ରି ତାକୁ କ'ଣ ଅନୁଭବ ହେବ ନା ପରମାତ୍ମାଙ୍କର ଅବସ୍ଥାନ, ପରମାତ୍ମାଙ୍କର ପ୍ରାପ୍ତି, ପରମାତ୍ମାଙ୍କର ଶାନ୍ତି, ଆଉ ଏହାକୁ ଅନୁଭବ କରିବା ଯୋଗୁଁ ତାର ମନ ବିଚଳିତ ହେବ ନାହିଁ। तं विद्या दुःखो संजो गो वियोगं जोग संगीतं स निश्चयने जोक्तव्यं जोगो निर्विर्ण चेतसा। ଯାହା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ ତଥା ଯାହାର ନାମ ଯୋଗ, ଯାହାର ଯୋଗର ଅର୍ଥ କ'ଣ ବୋଲି ଭଗବାନ କହିଲେ ନା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ, ତାହା ଜାଣିବା ଆବଶ୍ୟକ। ଆଉ କ୍ଷୁର୍ଣ୍ଣ ନ ହୋଇ ଅର୍ଥାତ୍ ଧୈର୍ଯ୍ୟ ଧରି ଉତ୍ସାହ ଯୁକ୍ତ ଚିତ୍ତରେ ନିଶ୍ଚୟ ପୂର୍ବକ ସେହି ଯୋଗ ସାଧନା କରିବା କର୍ତ୍ତବ୍ୟ। ମାନେ ଭଗବାନ ଆଦେଶ ଦେଉଛନ୍ତି ଯେ ଆପଣ କ୍ଷୁର୍ଣ୍ଣ ହେବେ ନାହିଁ, ଧୈର୍ଯ୍ୟ ଧରିବେ, ଉତ୍ସାହ ଯୁକ୍ତ ଚିତ୍ତରେ କରିବେ, ଯେତେ ଦୁଃଖ ଆସୁ ପଛକେ ପରମାତ୍ମା ପାଖରେ ନିଶ୍ଚଳ କର୍ତ୍ତବ୍ୟ ଭାବିକିନା ବିଶ୍ୱାସ ରଖିବେ। ତେବେ ଯାଇକିନା ଆପଣଙ୍କ ଯୋଗ ସାଧନା କର୍ତ୍ତବ୍ୟ ରୂପରେ ରୂପାନ୍ତରିତ ହେବ ଏବଂ ଯୋଗ ସିଦ୍ଧ ହେବ। 23 ନମ୍ବର ଶ୍ଲୋକକୁ ଟିକେ ଗୋଲ ବୁଲେଇବେ। 23 ନମ୍ବର ଶ୍ଲୋକଟା ଯୋଗ କେମିତି ସିଦ୍ଧ ହେବ ତାର ଫର୍ମୁଲା ଦିଆହେଇଛି। ଯୋଗ କେମିତି ସିଦ୍ଧ କରାଯାଇପାରିବ ତାର ଫର୍ମୁଲା ଦିଆହେଇଛି। ଠିକ ଅଛି, ଏଠାରେ ଆଜି ଆମେ ବିରାମ ନବା। ଯତ୍ର ଯୋଗେଶ୍ୱରଃ କୃଷ୍ଣୋ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତେ ଧ୍ରୁବା ନୀତିର୍ମତିର୍ମମ। ओम पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ओम शांतिः शांतिः शांतिः। हरे कृष्ण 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 हरे हरे, हरे राम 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 हरे हरे। श्री कृष्णार्पणमस्तु।